କେନ୍ଦୁଝର ପାଟଣା ରେଞ୍ଜରେ ହାତୀ ପଲଙ୍କ ଉପଦ୍ରବ ଭାଙ୍ଗିଲେ ଘର ଖାଇଗଲେ ଧାନ ଚାଉଳ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନର ରାଇଡିହା ବିଟ୍ ଜାରକାଣୀ ବେଡ଼ାରେ ସତେଇଶ ଟିକିଆ ଝାଡ଼ଖଣ୍ଡୀ ହାତୀ ପଲ ଉପଦ୍ରବ କରିଛନ୍ତି ତିନିଟି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀ ପଲ ଜାରକାଣୀ ବେଡ଼ା ଗାଁର ରୁକ୍ମିଣୀ ନାୟକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଧାନ ଚାଉଳ ଖାଇଦେଇଛନ୍ତି ତାଙ୍କୁ ବର୍ଷକର ଖାଦ୍ୟ ଯୋଗାଇବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଏବେ ହାତୀପଲ ପୁରୁଣା ପାଣି ଗାଁ ନିକଟରେ ଥିବାରୁ ଲୋକେ ଭୟଭୀତ ଅଛନ୍ତି ଘର ନଷ୍ଟ କରିଦେନେ ଭାଗି ସାରିଦେନେ ବେଲା ଥାଳି ସବୁ ନଷ୍ଟ କରିଦେନେ ମୁଁ ରହିବି କଣ୍ଠେ ଏ ପାଣିପାଗ ଆସିଲା ମୋତେ ଯାହା ହେଲେ ବି ସାହାଯ୍ୟ କରିବ ଆଉ ମୁଁ ଏତେ ଭିକାରୀ ଭଳିଆ ମୁଁ ଭିକ ମାଗିକରି ମୁଁ ଚଢ଼ୁଛୁ ପିନ୍ଧିବାକୁ ଗୋଟେ କମ୍ ବସ୍ତ୍ର ପାଉନାହିଁ ମୁଁ ତୁମକୁ ଜଣାଉଛି ଅନୁରୋଧ କରୁଛନ୍ ଯେ ଆମର ଘର ଗୋଟେ ଦରକାର ଏଇଟା ଆମର ଗୋଟେ ଘର ଆଉ ରହିବା ପାଇଁ ଘର ନାହିଁ ଆଉ ଯାହା ଥିଲା ଧାନ ତ ସବୁ ଖାଇଦେଲା ହାତୀ ଆଉ ଖାଇବା ପାଇଁ ଚାଉଳ ଖାଇବୁ ବି ନାହିଁ ଆଉ ରହିବୁ କେମିତି ଆଉ ଛୋଟ ଛୁଆ ତାପରେ କହିକି ବୋଲେ ଆମେ ବର୍ଷ ସାରା ଚାଉଳ ସରକାର ଟିକେ ଯୋଗାଯୋଗ କରନ୍ତୁ ଆଉ ଆମକୁ ଘର ଖଣ୍ଡେ ଦିଅନ୍ତୁ।